ଆଜି ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକ ଅଧୀନରେ ଥିବା ପ୍ରତାପପୁର ପଞ୍ଚାୟତରେ ଆରମ୍ଭ ହୋଇଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଯେଉଁ ନିଜେ ନିଜେ ଗୋଡ଼ରେ ଛିଡ଼ା ହେଇକି କିଭଳି ନିଜେ କୌଶଳୀ ହୋଇପାରିକି ସେମାନେ ନିଜର ଦକ୍ଷତା ଅର୍ଜନ କରିପାରିବେ, ସେଥିପାଇଁ ଆମେ ଆସି ପହଞ୍ଚିଛୁ ଏକ ପ୍ରତାପପୁର ପଞ୍ଚାୟତର ଏକ ଜନସେବା କେନ୍ଦ୍ରରେ। ସେଇଠି ଚାଲିଛି ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ନରେନ୍ଦ୍ର ମୋଦିଙ୍କର ଲାଇଭ୍ ଟେଲିକାଷ୍ଟ। ସେଇଠି କିଛି ପିଲା ରହିଛନ୍ତି, ସେମାନଙ୍କ ପ୍ରତି ମାନେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ତାଙ୍କ ମନରେ କେତେ ସ୍ନେହ ଏବଂ କେତେ ଆଦର ଅଛି, ତାଙ୍କୁ ବୁଝି ଜାଣିବା। ଆମ ସହିତ ଜଣେ ପିଲା ଅଛନ୍ତି। କ'ଣ କହିବ ଆପଣ ପ୍ରଧାନମନ୍ତ୍ରୀଙ୍କ ବିଷୟରେ? ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ପାଇଁ ଯେଉଁ ଯୋଜନା କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଏବଂ ଏଥିରେ ଆମେ ସାମିଲ ହେଇକି ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଏଇଟା ଗୋଟେ ଭଲ ଯୋଜନା, ଏଥିପାଇଁ ଆମେ ଖୁସି ଖୁସି ମନେ କରୁଛୁ। ତ ଆମେ ସମସ୍ତେ ଖୁସି। ଧନ୍ୟବାଦ। ଆଚ୍ଛା, ଆମ ସହିତ ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, ସିଏ କ'ଣ କହୁଛନ୍ତି କ'ଣ। ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ଆମ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି, ସେଇ ଯୋଜନାରେ ଆମେ ବହୁତ ଖୁସି ଅଛୁ। ଆମେ ଆମ ନିଜ ଗୋଡ଼ରେ ଆମେ ନିଜେ ଛିଡ଼ା ହେଇପାରିବା, ସେଥିପାଇଁ ଯେଉଁ ଧ୍ୟାନ ଦେଇଛନ୍ତି ନରେନ୍ଦ୍ର ମୋଦି, ସେଥିପାଇଁ ଆମେ ବହୁତ ଗର୍ବିତ। ଏଥିପାଇଁ ମୁଁ ବହୁତ ଖୁସି ଅଛି। ଦେଖନ୍ତୁ, ପିଲାମାନଙ୍କ ମନରେ ବହୁତ ଖୁସି ଅଛି ଏବଂ ବହୁତ ଉତ୍କଣ୍ଠା ଅଛି। ଯେଉଁ ପ୍ରୋଗ୍ରାମ ତିଆରି କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ, ଆଉ ଜଣେ ପିଲା ଆମ ସହିତ ଅଛନ୍ତି, ସିଏ କ'ଣ କହୁଛନ୍ତି। ହଁ, ଜୟ ଜଗନ୍ନାଥ। ମୁଁ ପ୍ରଥମେ ତ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ମୁଁ ବର୍ତ୍ତମାନ ଧନ୍ୟବାଦ ଦେବି, କାରଣ ସେ ଆଜି ଆମ ଗ୍ରହଣରେ ଯାହା ହଉ କିଛି ଗୋଟେ ପ୍ରୋଗ୍ରାମ କରି ଆମକୁ କେମିତି ଆମେ କୌଶଳୀ ହେବା, କେମିତି ଆମେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା, ସେଇ ଯୋଜନା ସେ ଆମ ହାତକୁ ଦେଇଛନ୍ତି। ଆଉ ଖୁସି ଲାଗୁଛି ଯେ ଏମିତି ଯୋଜନା ଆମ ପାଇଁ ସବୁଦିନ ସବୁ ପାଇଁ ଆସୁ ଏବଂ ବହୁତ ଆନନ୍ଦିତ କରୁ ଏବଂ ଯେମିତି ହଉ ଆମକୁ କୌଶଳୀ କିମ୍ବା ଆମେ ନିଜ ଗୋଡ଼ରେ କେମିତି ଛିଡ଼ା ହେଇପାରିବା, ସେଥି ପର୍ଯ୍ୟନ୍ତ ଆମକୁ ମାନ୍ୟବର ପ୍ରଧାନମନ୍ତ୍ରୀ ସୁଯୋଗ ଦେଇଛନ୍ତି। ତେଣୁ ତାଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ। ତ ଆମ ସହିତ କିଛି ଝିଅ ଅଛନ୍ତି, ତାଙ୍କ ମନରେ କ'ଣ ପ୍ରତିକ୍ରିୟା ଅଛି, ଆମେ ତାଙ୍କୁ ପଚାରି ବୁଝିବା। କ'ଣ କହିବ ତମେ? ମାନ୍ୟବର ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ପ୍ରୋଗ୍ରାମ କରୁଛି, ଏ ପ୍ରୋଗ୍ରାମଟି ଆମେ ବହୁତ ଖୁସି ଅଛୁ। ଏହି ପ୍ରୋଗ୍ରାମରେ ଆମେ ନିଜର ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ନିଜକୁ ଗର୍ବିତ ଅନୁଭବ କରୁଛୁ। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ। ଠିକ୍ ଅଛି। ଆଉ ଜଣେ ଝିଅ ଅଛନ୍ତି, ସିଏ କ'ଣ କହିବେ? ମାନ୍ୟବର ପ୍ରଧାନମନ୍ତ୍ରୀ ଆମ ପାଇଁ ଯେଉଁ କାର୍ଯ୍ୟକ୍ରମ ଗଠନ କରିଛନ୍ତି, ସେଥିପାଇଁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଉ ଏଇ ଯେଉଁ ବେକାରୀ ସମସ୍ୟା ରହିଛି ସବୁ ଗୋଟେ ଗୋଟେ ଏମିତିକା କିଛି ହେଉଛୁ ଆସିବା ଦ୍ୱାରା ବେକାରୀ ସମସ୍ୟା ବି କିଛି ଦୂର ହେଇପାରିବ। ଆଉ ଏତିକି କହି ମୁଁ ନିଜକୁ ଧନ୍ୟ ମନେ କରୁଛି। ଯାହା ହଉ, ପିଲାମାନଙ୍କ ମନରେ ବହୁତ ଆନନ୍ଦ ଅଛି ଏବଂ ସେମାନେ ଧନ୍ୟବାଦ ମନେ କରୁଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ। ମୁଁ ବଡ଼ସାହି ନିର୍ବାଚନ ମଣ୍ଡଳୀରୁ ମନୋରଞ୍ଜନ ବେହେରା, ଦି ଅର୍ଗସ୍.ଇନ୍।